ନମସ୍କାର, ସ୍ୱାଗତ। ଆଜି ଆମେ ଟିକେ ଗଭୀର ଭାବେ ଦେଖିବା କର୍ଣ୍ଣାଟକର ବ୍ୟାଦଗିରୁ ଆସିଥିବା ଗୋଟେ ନାଁ, ନମ୍ ବ୍ୟାଦଗି ବିଷୟରେ। ହଁ, ଏମାନେ ତ ଶୁଖିଲା ଲାଲ ଲଙ୍କା ଆଉ ଲଙ୍କା ଗୁଣ୍ଡର ବଡ଼ ଥୋକ ବିକ୍ରେତା ଆଉ ଉତ୍ପାଦକ। ବେଶ ଜଣାଶୁଣା। ଏକ୍ଜାକ୍ଟଲି। ଆମ ପାଖରେ ଏମାନଙ୍କ ବିଷୟରେ କିଛି ତଥ୍ୟ ଅଛି, ଯେମିତିକି ବ୍ୟବସାୟ ପ୍ରୋଫାଇଲ, ୱେବସାଇଟ୍, କିଛି ସ୍ଲାଇଡ୍ ଆଉ ଗ୍ରାହକଙ୍କ ମତାମତ ବି। ତ ଆଜି ଆମେ ଚେଷ୍ଟା କରିବା ବୁଝିବାକୁ ଯେ ନମ୍ ବ୍ୟାଦଗି କେମିତି କାମ କରେ, ତାଙ୍କ ଜିନିଷର କ'ଣ ଖାସିୟତ, କ୍ୱାଲିଟି ପାଇଁ କ'ଣ କରନ୍ତି ଆଉ କୋଉଠି ଯାଏଁ ତାଙ୍କ ପହଞ୍ଚ ଅଛି। ବଢ଼ିଆ, ଆରମ୍ଭ କରାଯାଉ। ହଁ, ତେବେ ଆସନ୍ତୁ ଆରମ୍ଭ କରିବା। ନମ୍ ବ୍ୟାଦଗିର ଗୋଟେ ମୁଖ୍ୟ କଥା ହେଲା, ସେମାନେ ସିଧାସଳଖ ଲଙ୍କା କିଣନ୍ତି ବ୍ୟାଦଗି ଏପିଏମ୍ସି ମଣ୍ଡିରୁ। ହଁ, ଏପିଏମସି ମାନେ ଆଗ୍ରିକଲଚରାଲ ପ୍ରଡ୍ୟୁସ୍ ମାର୍କେଟ କମିଟି, ସରକାରୀ ନିୟନ୍ତ୍ରିତ ବଜାର। ଠିକ୍। ଆଉ ସେଠୁ ସେମାନେ ଇ-ଟେଣ୍ଡରିଂ ବା ଇଲେକ୍ଟ୍ରୋନିକ୍ ନିଲାମିରେ ଚାଷୀଙ୍କଠୁ କିଣନ୍ତି। ଏଇଟା ତାଙ୍କର ବେସ୍। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏ ଯୋଉ ସିଧା କିଣାବିକା ହେଉଛି, ଏଥିରେ ମଝି ଲୋକ ରହୁନାହାନ୍ତି। ଆଉ ଚାଷୀଙ୍କ ସହ ସିଧା ସମ୍ପର୍କ ରହୁଛି। ଜିନିଷର ସତେଜତା ବି ରହୁଛି ଆଉ ସବୁକିଛି ପାରଦର୍ଶୀ, ମାନେ କିଏ କୋଉଠୁ କେମିତି ଆସୁଛି, ସବୁ ଜଣା। ଆଉ ଏଇଟା ତାଙ୍କ ମୂଳ ମୂଲ୍ୟବୋଧକୁ ବି ଦେଖାଏ, ଯେମିତି ଶୁଦ୍ଧତା, ଅସଲି ସ୍ଥାନୀୟ ସ୍ୱାଦ ଆଉ କ୍ୱାଲିଟି କଣ୍ଟ୍ରୋଲ। କ୍ୱାଲିଟି କଣ୍ଟ୍ରୋଲ କହିଲେ, ମାନେ କେମିତି କରନ୍ତି? ହଁ, ସେମାନେ ନିୟମିତ ଭାବେ ଚେକ୍ କରନ୍ତି, ଯେମିତି ଏଏସଟିଏ, ଏଇଟା ରଙ୍ଗର ଗାଢ଼ତା ମାପେ। ଆଉ ଏସ୍ଏଚ୍ୟୁ, ସ୍କୋଭିଲ୍ ହିଟ୍ ୟୁନିଟ୍, ଏଇଟା ରାଗ ବା ତୀଖାପଣ ମାପେ। ତା ସହ ଆର୍ଦ୍ରତା ବା ମଏଶ୍ଚର କେତେ ଅଛି, ସେସବୁ ବି ଦେଖନ୍ତି। ଏମିତି ନୁହେଁ ଯେ କିଛି ବି ପ୍ୟାକ୍ କରିଦେଲେ। ବେଶ୍, ଏବେ ଟିକେ ପ୍ରଡକ୍ଟସ୍ କଥା ହେବା। ସେମାନଙ୍କ ପାଖରେ ତ କେତେ ପ୍ରକାରର ଲଙ୍କା ଅଛି। ହଁ, ପ୍ରାୟ 8ରୁ ଅଧିକ ପ୍ରକାର ଶୁଖିଲା ଲଙ୍କା ଅଛି ବୋଲି ଲେଖା ଅଛି। ସେଥିରୁ ବେଶୀ ପପୁଲାର ହେଉଛି ବୋଧେ ବ୍ୟାଦଗି କେଡିଏଲ୍, ମାନେ କାଢି। ହଁ, କାଡି। ଏଇଟା ପାରମ୍ପରିକ କିସମ, ରଙ୍ଗ ପାଇଁ ବେଶୀ ଜଣାଶୁଣା, ଖାସ କରି ଦକ୍ଷିଣ ଭାରତୀୟ ରୋଷେଇରେ, ଆଉ ରାଗ କମ୍। ଆଚ୍ଛା, ଆଉ ଗୋଟେ ଡବ୍ବି ଷ୍ଟେମଲେସ୍, ଯାହାକୁ କାଶ୍ମୀରୀ ଷ୍ଟାଇଲ ବି କୁହନ୍ତି। ହଁ, ଡବ୍ବି, ଏଇଟା ବି ରଙ୍ଗ ପାଇଁ। ଖୁବ୍ ଗାଢ଼ା ଲାଲ ରଙ୍ଗ ଆସେ, ହେଲେ ରାଗ ପ୍ରାୟ ନଥାଏ। ଓହୋ, ଆଉ ଯେଉଁମାନେ ରାଗ ଖୋଜନ୍ତି? ତାଙ୍କ ପାଇଁ ତ ତେଜା ଅଛି, ତେଜା ଲଙ୍କା। ଏଇଟା ବେଶ ରାଗ। ମୁଁ ତ ବୁଝିଲି। ତେବେ ସବୁ ପ୍ରକାର ପସନ୍ଦ ପାଇଁ ଅପସନ୍ ଅଛି। ଏକଦମ। ଆଉ ଖାଲି ଶୁଖିଲା ଲଙ୍କା ନୁହେଁ, ଲଙ୍କା ଗୁଣ୍ଡ ବି ଅଛି। ହଁ, ଗୁଣ୍ଡ। ସେମାନେ ତ ଶୁଦ୍ଧ କେଡିଏଲ୍ ଆଉ ଡବ୍ଲି ଗୁଣ୍ଡ ବିକ୍ରି କରନ୍ତି, କିନ୍ତୁ ଆହୁରି ଗୋଟେ ଭଲ କଥା ହେଲା, କଷ୍ଟମ୍ ବ୍ଲେଣ୍ଡ ବି କରନ୍ତି। କଷ୍ଟମ୍ ବ୍ଲେଣ୍ଡ ମାନେ? ମାନେ ଗ୍ରାହକଙ୍କ ଚାହିଦା ଅନୁସାରେ, ଯେମିତି କାହାକୁ ବିନା ଡେମ୍ପବାଲା ଗୁଣ୍ଡ ଦରକାର, ଷ୍ଟେମଲେସ୍, କାହାକୁ ବିନା ତେଲ ମିଶା, ନୋ ଅଏଲ୍, କାହାକୁ ବିନା ଲୁଣ, ନୋ ସଲ୍ଟ। ଓହୋ, ଏଇଟା ତ ବହୁତ ଭଲ କଥା, କାରଣ ଅନେକ ବ୍ରାଣ୍ଡ ତ ଗୁଣ୍ଡରେ ତେଲ କି ଲୁଣ ମିଶାନ୍ତି। ହଁ, ତେଣୁ ଏଇଟା ବିଭିନ୍ନ ଲୋକଙ୍କର ରୁଚି ଆଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଭଲ। ବଜାର କ'ଣ ଚାହୁଁଛି, ସେମାନେ ସେଇ ଅନୁସାରେ କାମ କରୁଛନ୍ତି। ଠିକ୍। ଆଉ ଏମାନଙ୍କର ପହଞ୍ଚ କେମିତି? କୋଉଠି ସବୁ ଜିନିଷ ପଠାନ୍ତି? ଦେଖନ୍ତୁ, ଏମାନେ ପ୍ୟାନ୍ ଇଣ୍ଡିଆ, ମାନେ ସାରା ଭାରତରେ ରିଟେଲ ବିକ୍ରି କରନ୍ତି, ବଲ୍କରେ ବି ଦିଅନ୍ତି। କୋଉ କୋଉ ଲଜିଷ୍ଟିକ୍ସ ପାର୍ଟନର ଅଛନ୍ତି? ଭିଆରଏଲ୍ ଲଜିଷ୍ଟିକ୍ସ, ଇଣ୍ଡିଆ ପୋଷ୍ଟ ଆଉ ଅନ୍ୟ କୁରିୟର ସର୍ଭିସ ବି ବ୍ୟବହାର କରନ୍ତି। ଇଣ୍ଡିଆ ପୋଷ୍ଟ, ଆଚ୍ଛା। ହଁ, ଆଉ ଇଣ୍ଡିଆ ପୋଷ୍ଟର ଗୋଟେ ଡିଏନକେ ସୁବିଧା ଅଛି, ଡାକଘର ନିର୍ୟାତ କେନ୍ଦ୍ର। ଏଇଟା ଦ୍ୱାରା ବିଦେଶକୁ ବି ରପ୍ତାନି କରିବା ସହଜ ହୁଏ। ଓ, ତାହେଲେ ଇଣ୍ଟରନ୍ୟାସନାଲ ମାର୍କେଟ ବି ଅଛି। ହଁ, ରପ୍ତାନି ପାଇଁ ବି ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ପ୍ୟାକେଜିଂ ବି ବହୁତ ଫ୍ଲେକ୍ସିବଲ୍, 100 ଗ୍ରାମ ପାଉଚରୁ 50 କିଲୋ ବସ୍ତା ଯାଏଁ। ଆଉ ବି ଟୁ ବି ପାଇଁ କଷ୍ଟମ୍ ବ୍ରାଣ୍ଡିଂ ବି? ହଁ, କେହି ଯଦି ପୁନଃ ବିକ୍ରେତା, ରିସେଲର ଅଛନ୍ତି କି ବଡ଼ ଅର୍ଡର ଦେଉଛନ୍ତି, ତାଙ୍କର ନିଜ ବ୍ରାଣ୍ଡରେ ବି ପ୍ୟାକିଂ କରିଦେବେ। ବାহ, ଏତେ ସବୁ ସୁବିଧା! ଏମାନଙ୍କର ବିଶ୍ୱସନୀୟତା ପାଇଁ କିଛି ସାର୍ଟିଫିକେଟ୍ ବା ଲାଇସେନ୍ସ ଅଛି? ନିଶ୍ଚୟ ଅଛି। ଏଫ୍ଏସ୍ଏସ୍ଆଇ ଲାଇସେନ୍ସ ତ ନିହାତି ଦରକାର ଖାଦ୍ୟ ଜିନିଷ ପାଇଁ। ତାଙ୍କ ପାଖରେ ଅଛି। ତା ସାଙ୍ଗକୁ ଉଦ୍ୟମ ଉଦ୍ୟମ ରେଜିଷ୍ଟ୍ରେସନ ଅଛି, ଯାହା ଏମ୍ଏସ୍ଏମ୍ଇ ପାଇଁ। ଆଉ ସ୍ପାଇସେସ୍ ବୋର୍ଡ ଅଫ୍ ଇଣ୍ଡିଆର IE code, import export code ଆଉ ଆରସିଏମ୍ସି ରେଜିଷ୍ଟ୍ରେସନ କମ୍ ମେମ୍ବରସିପ୍ ସାର୍ଟିଫିକେଟ୍ ବି ଅଛି। ବେଶ, ତାହେଲେ ସବୁ ଆଇନଗତ ଦିଗରୁ ବି ଠିକ୍ ଅଛନ୍ତି। ହଁ, ଆଉ ଗୋଟେ ମଜା କଥା ହେଲା, ସେମାନେ ଟେକ୍ନୋଲୋଜି ବି ବ୍ୟବହାର କରୁଛନ୍ତି। ଟେକ୍ନୋଲୋଜି? ଲଙ୍କା ବେପାରରେ? ହଁ, ଯେମିତିକି ଏଆଇ ପାୱାର୍ଡ ରେକମେଣ୍ଡେସନ ସିଷ୍ଟମ। ଏଆଇ? କେମିତି କାମ କରେ ସେଟା? ମାନେ ସୂଚନା ଅନୁସାରେ, ଏଇ ସିଷ୍ଟମ ଗ୍ରାହକଙ୍କ ପୂର୍ବ ଅର୍ଡର ବା ଆବଶ୍ୟକତାକୁ ଦେଖି ତାଙ୍କ ପାଇଁ କୋଉ ଲଙ୍କା ବା ଗୁଣ୍ଡ ଠିକ୍ ହେବ ସେଇଟା ସଜେଷ୍ଟ କରେ। ଆରେ ବାଃ! ଆଉ ଗୋଟେ ରିଅଲ ଟାଇମ୍ ପ୍ରାଇସ୍ କାଲକୁଲେଟର ବି ଅଛି, ସାଙ୍ଗେ ସାଙ୍ଗେ ଦାମ ଜାଣିହେବ। ଓହୋ, ତାହେଲେ ସିଧାସଳଖ କିଣିବା, କ୍ୱାଲିଟି ଦେଖିବା ଆଉ ଏବେ ଟେକ୍ନୋଲୋଜିର ବ୍ୟବହାର, ଏସବୁ ମିଶି ଗ୍ରାହକଙ୍କ ପାଇଁ ବହୁତ ଭଲ ଅନୁଭୂତି ଦେଉଥିବ। ନିଶ୍ଚିତ ଭାବରେ, ଭଲ ଜିନିଷ ସହ ସହଜରେ କିଣିବାର ସୁବିଧା। ତେବେ ଯଦି ଆମେ ଏସବୁକୁ ସାରାଂଶରେ କହିବା, ନମ୍ମା ବ୍ୟାଦିଗି ଗୋଟେ ଏମିତି ଯୋଗାଣକାରୀ ଯିଏ ସିଧା ଚାଷୀଙ୍କଠୁ ଆଣୁଛି। ହଁ, ଗୁଣବତ୍ତା ଉପରେ ପୁରା ଫୋକସ୍। ଆଉ ବହୁତ ପ୍ରକାର ପ୍ରଡକ୍ଟ ଅଛି, ଦେଶ ଭିତରେ ଓ ବାହାରକୁ ବି ପଠଉଛନ୍ତି। ଏବଂ ନୂଆ ଜ୍ଞାନକୌଶଳ ବି ଆପଣାଇଛନ୍ତି। ଏକଦମ। ଶେଷରେ ଗୋଟେ କଥା ମନକୁ ଆସୁଛି। କୁହନ୍ତୁ। ଯେତେବେଳେ ଆମେ ଦେଖୁଛେ ଚାଷୀଙ୍କ ପାଖରୁ, ମାନେ ଏପିଏମ୍ସିରୁ ସିଧା ରୋଷେଇ ଘର ଯାଏଁ ଗୋଟେ ସ୍ୱଚ୍ଛ ବାଟ ଅଛି, ଆଉ କ୍ୱାଲିଟି ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ଏହା ଲଙ୍କା ଭଳି ଗୋଟେ ସାଧାରଣ ଲାଗୁଥିବା ଜିନିଷର ମୂଲ୍ୟ ଆଉ ଆମର ଧାରଣାକୁ କେମିତି ବଦଳେଇ ପାରିବ? ହୁଁ ଏକ ଭଲ ପ୍ରଶ୍ନ। ଆଜିକାଲି ଯେତେବେଳେ ଲୋକେ ଖାଦ୍ୟର ଉତ୍ସ, ତାର ଶୁଦ୍ଧତା ବିଷୟରେ ଏତେ ସଚେତନ, ସେତେବେଳେ ନିଜ ଲଙ୍କାକୁ ଜାଣିବାର ପ୍ରକୃତ ଅର୍ଥ କ'ଣ ହୋଇପାରେ, ଯେତେବେଳେ ଆପଣଙ୍କୁ ତାର ପୁରା କାହାଣୀ ଜଣାଥିବ? ଏହା ନିଶ୍ଚୟ ଚିନ୍ତା କରିବା ଭଳି କଥା। ଶୁଦ୍ଧତା ଆଉ ଉତ୍ସର ମହତ୍ତ୍ୱ ବଢ଼ୁଛି। ଆଉ ଅଧିକ ତଥ୍ୟ ପାଇଁ ଯେ କେହି ବି ଗୁଗୁଲରେ ନାମା ବାଦଗି ଲେଖି ସର୍ଚ୍ଚ କରିପାରିବେ। ନିଶ୍ଚୟ।